ଆଜି ଆମେ ଦେଖିବା ନିମ୍ନଲିଖିତ ଧାରଣା ଗୁଡ଼ିକର ଉଦାହରଣ ଗୁଣନୀୟକ ଗୁଣିତକ ମୌଳିକ ସଂଖ୍ୟା ଯୌଗିକ ସଂଖ୍ୟା ସାଧାରଣ ଗୁଣନୀୟକ ଏବଂ ସାଧାରଣ ଗୁଣିତକ ଉଦାହରଣ ଜଣେ କୃଷକଙ୍କ ପାଖରେ ବାରଟି କମଳା ଅଛି ସେଗୁଡ଼ିକୁ ସେ ଏପରି ସଜିବାକୁ ଚାହୁଁଛନ୍ତି ଯାହାଦ୍ୱାରା ପ୍ରତ୍ୟେକ ଧାଡ଼ିରେ କମଳାଗୁଡ଼ିକର ସଂଖ୍ୟା ସମାନ ରହିବ ତମେମାନେ କ'ଣ କହିପାରିବ କୃଷକକୁ ବାରଟି କମଳା କିପରି ସଜାଇବା ଉଚିତ କମଳାଗୁଡ଼ିକୁ ସଜାଇବାକୁ ସର୍ତ୍ତ ହେଉଛି ଯେ ପ୍ରତ୍ୟେକ ଧାଡ଼ିରେ କମଳାଗୁଡ଼ିକର ସଂଖ୍ୟା ସମାନ ହେବ କୃଷକ ଜଣକ ସମସ୍ତ ବାରଟି କମଳାକୁ ଗୋଟିଏ ଧାଡ଼ିରେ ରଖିପାରିବେ ଏହି ବ୍ୟବସ୍ଥାକୁ ଗଣିତରେ ବାର ସମାନ ଏକ ଗୁଣନ ବାର ଭାବେ ବ୍ୟକ୍ତ କରିବା ଏଠାରେ ସଂଖ୍ୟା ଏକ ଧାଡ଼ିଗୁଡ଼ିକର ସଂଖ୍ୟା ଏବଂ ସଂଖ୍ୟା ବାର କମଳାଗୁଡ଼ିକର ସଂଖ୍ୟା ବ୍ୟକ୍ତ କରିଥାଏ ବାରଟି କମଳାକୁ ଦୁଇଟି ଧାଡ଼ିରେ ମଧ୍ୟ ସମାନ ଭାବେ ଭାଗ କରାଯାଇପାରିବ ଏପରି କରିବା ଦ୍ଵାରା ପ୍ରତ୍ୟେକ ଧାଡ଼ିରେ ଛଅଟି କମଳା ରହିବ ଏଥିପାଇଁ କମଳା ଗୁଡ଼ିକର ମୋଟ ସଂଖ୍ୟା ବାର ସମାନ ଦୁଇ ଗୁଣନ ଛଅରେ ବ୍ୟକ୍ତ କରାଯାଇପାରିବ ଏହି ପ୍ରକାରେ ବାରଟି କମଳାକୁ ତିନୋଟି ଧାଡ଼ିରେ ଭାଗ କରାଯାଇପାରିବ ଏହା ଦ୍ୱାରା ପ୍ରତ୍ୟେକ ଧାଡ଼ିରେ ଚାରୋଟି କମଳା ରହିବ ଏଥିପାଇଁ କମଳାଗୁଡ଼ିକର ମୋଟ ସଂଖ୍ୟା ବାର ସମାନ ତିନି ଗୁଣନ ଚାରିରେ ବ୍ୟକ୍ତ କରାଯାଇପାରିବ ଏହି ପ୍ରକାରେ ବାରଟି କମଳାକୁ ଚାରୋଟି ଧାଡ଼ିରେ ଛଅଟି ଧାଡ଼ିରେ ଏବଂ ବାରଟି ଧାଡ଼ିରେ ମଧ୍ୟ ଭାଗ କରାଯାଇପାରିବ ଏହି ପ୍ରକାରର ବ୍ୟବସ୍ଥାଗୁଡ଼ିକୁ ଗଣିତରେ ନିମ୍ନଲିଖିତ ପ୍ରକାର ବ୍ୟକ୍ତ କରିବା ଏହି ପ୍ରକାର ଯଦି ବାରଟି କମଳାକୁ ଏପରି ସଜେଇବାକୁ ହେବ ଯେ ପ୍ରତ୍ୟେକ ଧାଡ଼ିରେ କମଳାର ସଂଖ୍ୟା ସମାନ ରହିବ ତେବେ ଆମେ ବାରଟି କମଳାର ଗୋଟିଏ ଧାଡ଼ି କରିପାରିବା ଛଅଟି କମଳାର ଦୁଇଟି ଧାଡ଼ି କରିପାରିବା ଚାରୋଟି କମଳାର ତିନୋଟି ଧାଡ଼ି କରିପାରିବା ତିନୋଟି କମଳାର ଚାରୋଟି ଧାଡ଼ି କରିପାରିବା ଦୁଇଟି କମଳାର ଛଅଟି ଧାଡ଼ି କରିପାରିବା ତଥା ଏକଟି କମଳାର ବାରଟି ଧାଡ଼ି କରିପାରିବା ଏହି ବ୍ୟବସ୍ଥାଗୁଡ଼ିକ ବ୍ୟତୀତ କୃଷକ ବାରଟି କମଳାକୁ ଅନ୍ୟ କୌଣସି ବ୍ୟବସ୍ଥାରେ ଭାଗ କରିପାରିବ ନାହିଁ ଏଠାରେ ଆମେ ବାରର ଗୁଣନୀୟକ ବା ଫ୍ୟାକ୍ଟର୍ସ ପ୍ରାପ୍ତ କଲୁ ଯାହା ହେଉଛି ଏକ ଦୁଇ ତିନି ଚାରି ଛଅ ଏବଂ ବାର ପରବର୍ତ୍ତୀ ଉଦାହରଣ এক আয়তকার পড়িয়ার দৈর্ঘ্য বতিশ মিটা রটে ও প্রস্থ মিটা রটে যদি ছড় বা রড্রে পড় দৈর্ঘ্য এবং প্রস্থকু সঠিকভাবে মাপিবার অর্থাৎ এক্জাক্টলি মেজর করিবার থাকে তবে ছড় দৈর্ঘ্য কেত উচিত ଏହି ଉଦାହରଣରେ ଆୟତକାର ପଡ଼ିଆର ଦୈର୍ଘ୍ୟ ବତିଶ ମିଟର ଏବଂ ପ୍ରସ୍ଥ ଛତିଶ ମିଟର ଦିଆଯାଇଛି ଆମକୁ ଛଡ଼ର ଏପରି ଦୈର୍ଘ ଜାଣିବାକୁ ପଡ଼ିବ ଯାହା ଏହାର ସମ୍ପୂର୍ଣ୍ଣ ମାପ ନେଇପାରିବ ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ଛଡ଼ର ଦୈର୍ଘ ସହିତ ଏହି ଦୁଇଟି ସଂଖ୍ୟାକୁ ସମ୍ପୂର୍ଣ୍ଣ ଭାବେ ବିଭାଜିତ କରାଯାଇପାରିବ ଅର୍ଥାତ୍ ଛଡ଼ର ଦୈର୍ଘ୍ୟ ବତିଶ ଏବଂ ଛତିଶର ସାଧାରଣ ଗୁଣନୀୟକ ବା କମନ୍ ଫ୍ୟାକ୍ଟର ହୋଇଥିବ ଆସ ପ୍ରଥମେ ଆମେ ବତିଶ ଏବଂ ଛତିଶର ଗୁଣନୀୟକ ଜାଣିବା ବତିଶର ଗୁଣନୀୟକ ହେଉଛି ଏକ ଦୁଇ ଚାରି ଆଠ ଷୋହଳ ବତିଶ ଏହି ପ୍ରକାର କ'ଣ ତମେମାନେ ଛତିଶର ଗୁଣନୀୟକ ବାହାର କରିପାରିବ ଭାବିଚ ଛତିଶର ଗୁଣନୀୟକ ହେଉଛି ଏକ ଦୁଇ ତିନି ଚାରି ଛଅ ନଅ ବାର ଅଠର ଏବଂ ଛତିଶ ଏବେ ଆସ ଏହାର ସାଧାରଣ ଗୁଣନୀୟକ ବିଷୟରେ ଜାଣିବା ବତିଶ ଏବଂ ଛତିଶର ଗୁଣନୀୟକରେ ଏକ ଦୁଇ ଏବଂ ଚାରି ସାଧାରଣ ବା କମନ୍ ଅଟେ ସେଥିପାଇଁ ବତିଶ ଏବଂ ଛତିଶର ଏହା ସାଧାରଣ ଗୁଣନୀୟକ ଅଟେ ସେଥିପାଇଁ ଛଡ଼ର ଲମ୍ବା ଏକ ମିଟର ଦୁଇ ମିଟର ବା ଚାରି ମିଟର ହେଲେ ହିଁ ଆୟତାକାର ପଡ଼ିଆର ଦୈର୍ଘ୍ୟ ଏବଂ ପ୍ରସ୍ଥର ସଠିକ୍ ମାପ ବା ମେଜର୍ କରାଯାଇପାରିବ ପରବର୍ତ୍ତୀ ଉଦାହରଣ ନିମ୍ନଲିଖିତ ସଂଖ୍ୟା ଗୁଡ଼ିକରୁ କେଉଁଗୁଡ଼ିକ ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର୍ସ ଏବଂ ଯୌଗିକ ସଂଖ୍ୟା ବା କମ୍ପୋଜିଟ୍ ନମ୍ବର୍ସ ଅଟେ ସଂଖ୍ୟା ସାତ ଏକ କେବଳ ଏକ ଏବଂ ସାତ ସହିତ ଭାଗ କରାଯାଇପାରିବ ଅର୍ଥାତ୍ ସଂଖ୍ୟା ସାତର ଗୁଣନୀୟକ ହେଉଛି ଏକ ଏବଂ ସାତ କେବଳ ଦୁଇଟି ଗୁଣନୀୟକ ଥିବା ଯୋଗୁଁ ସାତ ଏକ ମୌଳିକ ସଂଖ୍ୟା ଏହି ପ୍ରକାରରେ ଆସ ନଅ ଏଗାର ଅଠର ଏବଂ ଉଣେଇଶର ଗୁଣନୀୟକ ଜାଣିବା ନଅର ଗୁଣନୟକ ହେଉଛି ଏକ ତିନି ନଅ ଏଗାରର ଗୁଣନୀୟକ ହେଉଛି ଏକ ଏଗାର ଅଠରର ଗୁଣନୀୟକ ହେଉଛି ଏକ ଦୁଇ ତିନି ଛଅ ନଅ ଅଠର ଉଣେଇଶର ଗୁଣନୀୟକ ହେଉଛି ଏକ ଉଣେଇଶ ଯେହେତୁ ଏଗାର ଏବଂ ଉଣେଇଶର କେବଳ ଦୁଇଟି ଗୁଣନୀୟକ ଅଛି ସେଥିପାଇଁ ସାତ ପରି ଏଗୁଡ଼ିକ ମଧ୍ୟ ମୌଳିକ ସଂଖ୍ୟା ଅଟେ ଏହି ପ୍ରକାରେ ନଅ ଏବଂ ଅଠରର ଦୁଇଟିରୁ ଅଧିକ ଗୁଣନୀୟକ ଥିବା ଯୋଗୁଁ ଏହା ଯୌଗିକ ସଂଖ୍ୟା ଅଟେ ଆଜି ଆମେ ଦେଖିଲେ ନିମ୍ନଲିଖିତ ଧାରଣା ଗୁଡ଼ିକର ଉଦାହରଣ ପରବର୍ତ୍ତୀ ଭିଡ଼ିଓରେ ଏଗୁଡ଼ିକ ସମ୍ବନ୍ଧିତ କିଛି ମିଥ୍ୟା ଧାରଣା ଦୂର କରିବା